ଏସ୍ସିଏଫ୍ ସମୀର ରଞ୍ଜନ ମୃତ୍ୟୁ ମାମଲା ଡିଏଫ୍ଓଙ୍କୁ ଚାଲିଛି ପଚରାଉଚରା। ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମଧ୍ୟ ଜେରା। ସେପଟେ ସାମ୍ନାକୁ ଆସିଲା ସୌମ୍ୟଙ୍କ ହାତ ଲେଖା ଚିଠି। ଲେଖିଛନ୍ତି, ମୋ ଚାକିରିରୁ ଇସ୍ତଫା ଦେଇ ତୁମ ଚାକର ହେ। ପୋଲିସ ସୁରକ୍ଷାରେ ଗୋହତ୍ୟା ଗୋଚାଲାଣ। କଟକରୁ ଆସିଲା ସାଂଘାତିକ ଅଭିଯୋଗ। ଏକ ଭାଇରାଲ ଟେଲିଫୋନ ବାର୍ତ୍ତାଳାପକୁ ନେଇ ବିବାଦରେ ମଙ୍ଗଳାବାଗ ଥାନା ଆଇଆଇସି ଅମିତାଭ ମହାପାତ୍ର। ମାମୁଁ ଭଣଜାଙ୍କୁ ଘଣ୍ଟ ଘୋଡ଼ାଇଲା ଭିଜିଲାନ୍ସ। ରମ୍ବାପୁର ଘାଇ ପ୍ରସଙ୍ଗରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ କ୍ଲିନ୍ଚିଟ୍। ଲୋକାୟୁକ୍ତଙ୍କ ରାୟ ବିରୁଦ୍ଧରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବ ସିଭିଲ ସୋସାଇଟି ସଂଗଠନ। ତାତିଲେ ଜଗଦେବ ଆସିଲେନି ରାଜେନ୍ଦ୍ର। ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ପୋଷ୍ଟର ମରାକୁ ନେଇ ଖୋର୍ଦ୍ଧା ବିଜେଡିରେ ଫାଟ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତାର ଆଖପାଖ ଅଞ୍ଚଳରେ ଲଘୁଚାପ। ପ୍ରବଳ ବର୍ଷା ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସକାଳୁ ପାରାଦୀପରେ ସର୍ବାଧିକ 122 ମିଲିମିଟର ବର୍ଷା ରେକର୍ଡ। 27ରେ ଆସୁଛି ଆଉ ଏକ ଲଘୁଚାପ। ଆଜିଠୁ ଟୋକିଓରେ ଖେଳର ମହାକୁମ୍ଭର ଶୁଭାରମ୍ଭ। ଅପରାହ୍ନ 4:30ରେ ହେବ ଉଦ୍ଘାଟନ। କରୋନା କଟକଣା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। 85 ମେଡାଲ ଇଭେଣ୍ଟରେ ଲଢ଼ିବେ ଭାରତୀୟ ଖେଳାଳି। ଟୋକିଓ ଅଲମ୍ପିକ୍ସରେ ଦୁଇ ଓଡ଼ିଆ ଖେଳାଳିଙ୍କ ଉପରେ ନଜର। ଦୌଡ଼ରାଣୀ ଜ୍ୟୋତି ଚାଗଟୁକୋଠାରୁ ପଦକ ଆଶା ରଖିଛି ଦେଶ। ଖେଳାଳିଙ୍କୁ ବେଷ୍ଟ ଅଫ୍ ଲକ୍ କହିଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଏବଂ ଆଜି ମହାପ୍ରଭୁଙ୍କ ନୀଳାଦ୍ରୀ ବିଜେ। ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ସାଙ୍ଗରେ ନେଇନଥିବାରୁ ରୋଷ କରିଛନ୍ତି ମା ମହାଲକ୍ଷ୍ମୀ। ରସଗୋଲା ଖୁଆଇ ମାନଭଞ୍ଜନା କରିବେ କାଳିଆ ସାହୁ।